ତା ଭଉଣୀ ଆସିନାହାନ୍ତି ବୋଲି ରାକ୍ଷୀ ବାନ୍ଧେ କିଏ କାନ୍ଦୁଛି ଯେହେତୁ ତାର ଭଉଣୀ ଦରକାର କହୁଛି ମୋ ଭଉଣୀ କାହିଁ ଆସିନାହାନ୍ତି କାହିଁକି ରାକ୍ଷୀ ବାନ୍ଧିବା ପାଇଁ ସେଇଥିପାଇଁ ଏଇ କାନ୍ଦୁଛି ଏଇ କାନ୍ଦୁଛି ଖାଇ ନାହିଁ ଏପର୍ଯ୍ୟନ୍ତ ଆଉ ଯେତେ ଡାକିଲା ବେଳକୁ ଶୁଣୁନାହିଁ ଇନଷ୍ଟାଗ୍ରାମର ଭିଡ଼ିଓ ଦେଖିକି କାନ୍ଦୁଛି ଭଉଣୀ ରାକ୍ଷୀ ବନ୍ଧା ଦେଖିକି କାନ୍ଦୁଛି ଖାଉନାହିଁ କି କିଛି କରୁନାହିଁ ଶୋଇଛି କାନ୍ଦୁଛି ଉଠୁନାହିଁ ବି ଚାଲ ଖାଇବି ଚାଲ ହଉ ଦେ ରାକ୍ଷୀ ନ ବାନ୍ଧିଲେ କ'ଣ ହବ ହାଁ ରାକ୍ଷୀ ନିହାତି ବାନ୍ଧିବା ଦରକାର ହେଇ ତା ମାଉସୀ ଝିଅ ଗୋଟେ ରାକ୍ଷୀ ପଠେଇଛି ଯେ ସେ କହୁଛି ସେ ନ ଆସି ବାନ୍ଧିଲେ ହେବନି ମୁଁ ସେ ରାକ୍ଷୀ ବାନ୍ଧିବିନି ରଖିଦେଇଛି କହୁଛି ମୋତେ ଲୋକ ପଚାରିବେ ଆଉ ତୋ ହାତର ରାକ୍ଷୀ କାହିଁ ଆଉ ମୁଁ ହେଉଛି କ'ଣ କହିମି ମୋ ଭଉଣୀ ନାହିଁ କହିମି ନା କହୁଛି ମୋ ଭଉଣୀ କାହିଁକି ନାହିଁ ମୋ ଭଉଣୀ କାହିଁକି ରାକ୍ଷୀ ବାନ୍ଧିନି ପଚାରୁଛି ଆଉ ବାବା ଉଠ ଏଇ କେତେଟା ଟାଇମ୍ ହେଲାଣି